ଚୁହାଏ ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭରି ଥିବେ, ଆମେ ବି ବହୁତ ଭରି ଅଛୁଁ। ଆଉ ଆଜି ଗୋଟେ ଆମେ ଖେଲମା ଚାଲୁଁ, ବହୁତ ଦିନ ପରେ ଗୋଟେ ଚ୍ୟାଲେଞ୍ଜ କର୍ମା, କି ଜିତ୍ବା କି ହାର୍ବା ଯେ ଦେଖ୍ମା। ଆଉ ଭଲ୍ ଲାଗ୍ବା ହେଲେ ଆପଣମାନେ ଜରୁର କମେଣ୍ଟଟେ କରିବେ। ଚାଲୁ, ମୁଇଁ କାଣା କାଣା ରଖିଛେଁ ଯେ ଦେଖୁନ୍ ଫାଷ୍ଟ, ଆଉ ଖାଇକିନା ଏଇଟା ବତା ହେବା, ଯିଏ ଜିତ୍ବା ହେଲେ ତାଙ୍କେ ପ୍ରାଇଜ୍ ଦିଆ ହେବା। ଚାଲୁ କାଣା କାଣା ରଖିଛେଁ ଯେ ଦେଖ୍ମା, ଦେଖୁନ୍ କାଣା କାଣା ରଖା ହେଇଛେ ଯେ। ପାଉ ଭାଜି ମସଲା ରଖା ହେଇଛେ, ଜଲଜିରା ରଖା ହେଇଛେ, ଆମଚୁର ପାଉଡ଼ର ରଖା ହେଇଛେ, ଡାଲମାର ପାଉଡ଼ର ରଖା ହେଇଛେ, ସିଆଡ଼େ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାନୁ ହେଟା ମୁଡ଼କୁ, ଗାଜର, ଷ୍ଟ୍ରବେରୀ, ଇମ୍ଲି, କାଜୁ, ବାଦାମ ସବୁ ରଖା ହେଇଛେ। ଇଟା ଖାଇକି ଟେଷ୍ଟ ବତାବାର ଅଛେ କେନ୍ତା କାଏଁଟା ହେଇଛେ। ଚାଲୁନ୍ ଆଖି ବନ୍ଦ କରିକି ଖେଲଟା ଖେଲମା, ଆଉ ଯିଏ ଖେଲବା ମୁଇଁ ତାହାକେ ଡାକି ଆନୁଛେ ଏବେ। ଚାଲୁନ୍ ଯିମା ଡାକି, ଚାଲୁନ୍ ମୁଇଁ ତାହାକେ ଡାକିମି, ଆଉ ଆମେ ଖେଲ୍କେ ଷ୍ଟାର୍ଟ କର୍ମା। ସେ ଶୁଇ ଯାଇଛନ୍, ମୁଇଁ ଉଠାମି। দেখুন মইটা কি আঁকি বাঁধলি, আও এখানে নেমি সে জায়গাকে, আও তাকে খুয়ামি কানা কানা খাইবি দে। কানা উড়ে চললা না যেটা বেল বুড়া থাকে, চলো দিসুছি বেশি দিও দে দিদান্তি তিনটা আচ্ছা আছি যো জিমা কে নেমা দেখুন କାଣା କାଣା ରଖିଛି ଯେ ତ ଦେଖି ଦେଇଛେ ଆପଣମାନଙ୍କୁ ପହିଲେ, ଏଠାରେ ତାଙ୍କେ ମୁଁ କହିବି ଖାଇକିନା ବତାବି କେଇଟା କାଣା ହେଇଛି। ଦେଖୁନ୍ କାଣା ହେଇଛି, ଏଇଟା ଦେଖୁଛନ୍ ବୋ ଖୁସିରେ ଥିଲେ ନା କି ଏଟା କହିଲି ଭଲି ଲାଗ୍ସି ଗା ଖୁସିରେ ଦଉଛନ୍। ଗରମ ମସଲା ଗଲା ଫୁ ସବୁଠି ହାରି ଗଲାନ ନା ଜିତିବା ଇତିବା।
ଏଟା ତ ସବୁବେଳେ ଖାଇସନ୍ ତାଙ୍କେ କିଛି ହାରି ଗଲେ ଗଲା କେତେଟା ଜିତିଲେ ଏଇଟା ଦେଖୁନ A few moments later. କଣ ଶୁକୁ
ଗରମ ମସଲା ମିଶାଇଛି ଟିକେ ନୁନ ହି ହେ ନୁନ ସାଙ୍ଗେ ଜଲଜିରା ମସଲା ମିଶାଇଛି ନୁନ ସାଙ୍ଗେ ଜଲଜିରା ମିର୍ଚା ନି ଆମଚୁର ପାଉଡର ଜଲଜିରା ନି ଜଲଜିରା ଜଲଜିରା କା ଆମଚୁର ଆମଚୁର ରେ ନୁନ ସାଙ୍ଗେ ଆମଚୁର ପାଉଡର ନୁନ ସାଙ୍ଗେ ଆମଚୁର ପାଉଡର ଚଲୋ ଲାଷ୍ଟ କେ ରିଜଲ୍ଟ ପେ ହମ ନୁନ ସାଙ୍ଗେ ଆମଚୁର ପାଉଡର ନି ଏ ଆନାଲୁ ଦେଖି ଦେ ନୁ ନି ଦେଖି ବାଦାମ ସାଙ୍ଗେ ଗୋଟେ କାମ ମସଲା ହେ କେ ମସଲା କହ କେ ମସଲା କହ ଏଟା ଅଧା ପାସ ହେଲା ପୁରା ମସଲା ହିଁ ପାରିଲା ଷ୍ଟ୍ରବେରୀ ସାଙ୍ଗେ ଜିରା ମସଲା ଲାଇକ୍ ସେୟର କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବାର ନାଇଁ ବୋଲବେ ଏନ୍ତା ମସ୍ତ ମଜାଦାର ଭିଡ଼ିଓ ଲାଗି ଆଉ ଭିଡ଼ିଓ ଭଲ ଲାଗିଛି ତ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗଙ୍କ ସାଙ୍ଗେ ସେୟାର କରିବେ ଆଉ ଯୋଡ଼ି ରହିବେ ଆମର ଚ୍ୟାନେଲ ସାଙ୍ଗେ ଆମର ୟୁଟ୍ୟୁବ ଚ୍ୟାନେଲ ସାଙ୍ଗେ ସେତେବେଳେ ଖାଇବେ ଆସୁନ୍ ଆଉ ଏନ୍ତା ମଜାଦାର ଭିଡ଼ିଓ ମାନେ ଆସବା ଦେଖମା ମଜା କରମା ଆଉ କାଣା ଅଛେ ତ ଆଜିର୍ ଲାଗି ଏତ୍କି ଜୁହାର ଦେବାସ।